ଏପଟେ ବାହାଘର ସେପଟେ ଶୁଦ୍ଧଘର, ଏପଟେ ପ୍ରେମିକ ଦେଲା ସିନ୍ଦୁର ସେପଟେ ଅନ୍ତିମ ସଂସ୍କାର କଲେ ପରିବାର ଲୋକ। ମଥାରେ ସିନ୍ଦୁର ଲଗେଇ ପ୍ରେମିକ ସହ ଛିଡ଼ା ହୋଇଛି ଝିଅ। ପ୍ରେମିକକୁ ପାଇବା ଖୁସିରେ ଝିଅର ଗୋଡ଼ ତଳେ ଲାଗୁନି, ହାତରେ ମେହେନ୍ଦି, ପାଦରେ ଅଳତା, ଶଙ୍ଖା ଚୁଡ଼ି, ସିନ୍ଦୁର ଓ ନାଲି ଶାଢ଼ୀ ପିନ୍ଧି ଲାଲଟୁକ୍ ଟୁକ୍ ସାଧବ ବୋହୂ ଭଳି ସଜେଇ ହୋଇ ଛିଡ଼ା ହୋଇଛି ଝିଅ। ଝିଅ ମୁହଁରେ ଖିଲି ଖିଲି ହସ, କେମିତି ବା ହସିବନି, ଆଜି ପରା ସେ ତାର ପ୍ରେମିକକୁ ସିନ୍ଦୁରରେ ସାତ ଜନ୍ମର ସାଥୀ କରିଦେଇଛି। ହେଲେ ଇଏ କ'ଣ, ଏପଟେ ଝିଅର ପରିବାର ଲୋକ ଘରେ ତାଙ୍କ ଝିଅର ଅନ୍ତିମ ସଂସ୍କାର ପାଇଁ କୋକେଇ ବାନ୍ଧି ଖଇ କୌଡ଼ି ବିଞ୍ଚି ମଶାଣୀକୁ ନେଇଯାଇ ସେଠାରେ ତାଙ୍କୁ ମୁଖାଗ୍ନି ଦେଇ ବିଦାୟ ଦେଉଛନ୍ତି। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନାବେଡ଼ା ପୋଲିସ କ୍ୟାମ୍ପରେ। ସମସ୍ତଙ୍କ ସହମତିରେ ଝିଅର ବିବାହ ସ୍ଥିର କରାଯାଇଥିଲା, କିନ୍ତୁ ବିବାହର କିଛି ଦିନ ପୂର୍ବରୁ ଝିଅ ନିଜ ପ୍ରେମିକ ସହ ଘରୁ ଫେରାର ହୋଇ ପ୍ରେମ ବିବାହ କରିଥିବା ଜଣାପଡ଼ିଥିଲା। ଯେଉଁ କଥା ଜାଣି ମର୍ମାହତ ବାପା ମା ରାଗରେ ଝିଅ ମରିଯାଇଥିବା ଭାବି ଜୀବିତ ଝିଅର ଅନ୍ତିମ ସଂସ୍କାର କରିଛନ୍ତି। ସୂଚନା ଅନୁଯାୟୀ ସୁନାବେଡ଼ା ଅଞ୍ଚଳର ରବୀନ୍ଦ୍ର ଓଝାଙ୍କ ଝିଅର ବିବାହ ଉଭୟ ପରିବାରର ସହମତିରେ ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ବିବାହର ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଝିଅଟି ପୂର୍ବରୁ ଆବେଦନ କରିଥିବା ଏକ ଚାକିରି ନିମନ୍ତେ ସାକ୍ଷାତକାର ଦେବାକୁ ଯାଉଛି କହି ସମସ୍ତ ପ୍ରମାଣପତ୍ର ନେଇ ଘରୁ ବାହାରି ଯାଇଥିଲା। ଦୀର୍ଘ ସମୟ ଧରି ନ ଫେରିବା ଓ ଫୋନ୍ରେ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ସୁନାବେଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଝିଅଟି ଘରକୁ ଫୋନ୍ କରି କହିଥିଲା ଯେ ସିଏ ବିପୁଲ ବୈଦ୍ୟଙ୍କୁ ପ୍ରେମ ବିବାହ କରିଛି ଏବଂ ସେମାନଙ୍କୁ ହଇରାଣ ନ କରିବାକୁ ଘର ଲୋକଙ୍କୁ ଗୁହାରି କରିଥିଲା। ଏହା ସତ୍ତ୍ୱେ ଘର ଲୋକ ଝିଅକୁ ବୁଝାବୁଝି କରି ଉକ୍ତ ଯୁବକଙ୍କ ସହ ବିଧିବଦ୍ଧ ଭାବେ ବିବାହ କରିବାକୁ ରାଜି ହୋଇଥିଲେ, କିନ୍ତୁ ଝିଅଟି ଜିଦ୍ ଧରି ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ବିଭିନ୍ନ କଟୁ କଥା କହିବାକୁ ମଧ୍ୟ ପଛେଇ ନଥିଲା। ଏଥିରେ ଅତିଷ୍ଠ ହୋଇ ଝିଅର ବାପା ଚରମ ନିଷ୍ପତ୍ତି ଗ୍ରହଣ କରି ଝିଅ ବଞ୍ଚିଥାଉ ଥାଉ ସେ ତାର ଅନ୍ତିମ ସଂସ୍କାର କରାଇଥିଲେ। ଆଜିକାଲି ବହୁ ପିଲାମାନେ ନିଜ ମନମାନି ଚଲାଇବାକୁ ଓ ସାମୟିକ ସୁଖ ଚରିତାର୍ଥ କରିବାକୁ ବିଭିନ୍ନ ଭୁଲ ରାସ୍ତାକୁ ଆପଣାଇବାକୁ ପଛଉନାହାନ୍ତି। ଏଭଳି ଉଦଣ୍ଡ ଆଚରଣ ପ୍ରଦର୍ଶନ କରୁଥିବା ପିଲାଙ୍କ ପାଇଁ ରବୀନ୍ଦ୍ର ଓଝା ନେଇଥିବା ପଦକ୍ଷେପ ଏକ ପ୍ରକାର ଉଚିତ ଶିକ୍ଷା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।